ବର୍ତ୍ତମାନ ଟି-20 ସିରିଜକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପରାଜୟ ପରେ ଇଣ୍ଡିଆ ଟିମ୍କୁ ବଡ଼ ଝଟକା। କାହିଁକି ଝଟକା ଲାଗିଲା, କ'ଣ ପାଇଁ ଝଟକା ଲାଗିଲା, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଏବେ ଏହି ଚ୍ୟାନେଲକୁ ନୂଆ ଦେଖୁଥିବେ, ତାହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଚାଲିଛି। ପ୍ରଥମ ମ୍ୟାଚ୍ ବଦୋଦରାରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 4 ୱିକେଟରେ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଏକ ବଡ଼ ପରାଜୟ ବରଣ କରିଥିଲା। ଡାରିଲ ମିଚେଲଙ୍କ ଚମତ୍କାର ଶତକ ଯୋଗୁଁ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 7 ୱିକେଟରେ ପରାସ୍ତ କରିଥିଲା। ଏହି ପରାଜୟ ପରେ ଟିମ୍ ଇଣ୍ଡିଆ ପାଇଁ ଆହୁରି ଖରାପ ଖବର ଆସିଛି। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ସାଇଡ୍ ଷ୍ଟ୍ରେନ୍ ଯୋଗୁଁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ 5 ମ୍ୟାଚ୍ ବିଶିଷ୍ଟ ଟି-20 I ସିରିଜରୁ ବାଦ୍ ପଡ଼ିଛି। ଏହି ସିରିଜ୍ ଜାନୁଆରୀ 21 ତାରିଖରେ ନାଗପୁରରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ଅଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ବୋଲିଂ କରିବା ସମୟରେ ୱାଶିଂଟନ ସୁନ୍ଦର ତାଙ୍କ ବାମ ପାର୍ଶ୍ୱର ଛାତି ତଳେ ଅସ୍ୱସ୍ତି ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ଡାକ୍ତରୀ ପରୀକ୍ଷା ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ସେ ଟି-20 ସିରିଜ୍ ପାଇଁ ଠିକ୍ ସମୟରେ ଫିଟ୍ ହେବେ ନାହିଁ। ଏନେଇ ବିସିସିଆଇର ଜଣେ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅନେକ ଆହତ ଖେଳାଳିଙ୍କ ସହିତ ସଂଘର୍ଷ କରୁଛି। ସମ୍ପ୍ରତି ତିଲକ ବର୍ମାଙ୍କ ଗ୍ରୋଇନ୍ ଆଘାତ ପାଇଁ ଅସ୍ତ୍ରୋପଚାର କରାଯାଇଥିଲା, ଯାହାଫଳରେ ସେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଚୟନ ପାଇଁ ଉପଲବ୍ଧ ନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ୍ ପୂର୍ବରୁ ଏହି ଆଘାତ ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି, ବିଶେଷ କରି ସେତେବେଳେ ଯେତେବେଳେ ଟି-20 ବିଶ୍ୱକପ୍ ପାଖେଇ ଆସୁଛି ଏବଂ ଦଳ ତାର ଦଳ ଚୂଡ଼ାନ୍ତ କରିବାକୁ ପ୍ରସ୍ତୁତ ହେଉଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ତିଲକ ବର୍ମା କେବଳ ଫୋର୍ଥ ଏବଂ ଫିଫ୍ଥ ଟି-20 ପାଇଁ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଜସପ୍ରୀତ ବୁମରାହ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ଇଶାନ କିଷାନ ୱିକେଟ୍ କିପର। ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। Bureau report, Odisha TV.